ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆମେ ଦେଉଳରେ ଦିଅଁ ଖୋଜିବାକୁ ଯାଉଛୁ ଏବଂ କେତେ କେତେ ତୀର୍ଥ ବୁଲୁ ବୁଲୁ ଜୀବନଟା ସରିଯାଉଛି। ପ୍ରକୃତରେ ନା ଆମେ ଦିଅଁକୁ ଜାଣୁଛୁ, ନା ଦିଅଁକୁ ଖୋଜୁଛୁ, ନା ଦିଅଁକୁ ପାଉଛୁ। ଆଗେ ଜାଣିବା ଦରକାର ଆମେ କାହାକୁ ଆଗେ ପୂଜା କରିବା ଦରକାର। ଦେଖ, ଏ ପଥର, ମାଟିର, କାଠର ଦେବତାକୁ ଯିଏ ଆମକୁ ଚିହ୍ନେଇଛି, ସିଏ ଯଦି ଅପୂଜା ହେଇକିରି ପଡ଼ିଲା, ତାକୁ ଯଦି ଆମେ ସେବା ଶୁଶ୍ରୂଷା କଲେନି, ତାହେଲେ ଜଗତ ଜାଗର ଦିଅଁ ପୂଜିକିରି କିଛି ଲାଭ ନାହିଁ। କହିଲେ, ସେ ଦିଅଁ କିଏ? ନା ବାପା ମା। ଯେତେ ପର୍ଯ୍ୟନ୍ତ ତୁମେ ପିତାମାତାଙ୍କର ସେବା କରିନ, ପିତାମାତାଙ୍କୁ ତୁଚ୍ଛ କରିକିରି ତୀର୍ଥ ବୁଲୁଛ, ସେତେ ପର୍ଯ୍ୟନ୍ତ ସେ ତୀର୍ଥର କିଛି ଲାଭ ନାହିଁ। ତୀର୍ଥଂ କୁର୍ବନ୍ତି ତୀର୍ଥାନି ଅପରାଧ ପଦେ ପଦେ। ବାପା ମାଙ୍କର ଉତ୍ତପ୍ତ ଶ୍ୱାସ ଯଦି ବାହାରି ପଡ଼ିଲା, ତାହେଲେ ଜାଣିବ ତୁମର ଜନ୍ମ ଜନ୍ମାନ୍ତର ନଷ୍ଟ ହେଇଯିବ। କାହିଁକି ନା ଇଏ ଦେହ ଯୋଉ ତୁମେ ଧରିଛ, ଇଏ ତୁମର ନୁହଁ। ତାଙ୍କର ରକ୍ତ, ମାଂସ, ପ୍ରାଣ, ପିଣ୍ଡ, ଉର୍ଜା ସବୁ ଦେଇକିରି ତୁମକୁ ଗଢ଼ିଛନ୍ତି। କିନ୍ତୁ ଆଜି ସମାଜରେ ସେମାନେ ଅବହେଳିତ ଏବଂ ଆମେ ଚିନ୍ତା କରୁଛେ ଧର୍ମ କରିବାକୁ ଯିବା। ରଘୁନାଥ ଦେଖେଇଲେ ଧର୍ମ କାହାକୁ କହନ୍ତି, ପ୍ରଥମ ପ୍ରଣମ୍ୟ କିଏ, କାହାକୁ ପୂଜା କରିବା ଦରକାର। କଣ କଲେ ସିଏ? ପ୍ରାତ କାଳ ଉଠି କେ ରଘୁନାଥା, ମାତୁ ପିତା ଗୁରୁ ନାବଇ ମାଥା। ପ୍ରାତ କାଳ ଉଠି କେ ରଘୁନାଥା, ମାତୁ ପିତା ଗୁରୁ ନାବହି ମାଥା। 10 ମାସ ଗର୍ଭ କଷ୍ଟ ସହିକିରି, ମୃତ୍ୟୁତୁଲ୍ୟ ଯନ୍ତ୍ରଣା ଯାତନାକୁ ଅଙ୍ଗୀକାର କରିକିରି ଯିଏ ଧରା ଦେଖେଇଛି, ଯିଏ ଜୀବନ ଦେଇଛି, ସ୍ପନ୍ଦନ ଦେଇଛି, ପ୍ରାଣ ଦେଇଛି, ଆଗେ ସେ ମାକୁ ପ୍ରତିଦିନ ପ୍ରଣାମ କରିବା ଦରକାର। ଯୋଉ ପିତା କିଛି ନ କହିକିରି ସାରା ଜୀବନ ତୁମ ପାଇଁ ସଂସାର, ସମାଜ ସବୁ ଲଢ଼ି ଲଢ଼ିକିରି ନିଜ ଜୀବନକୁ ବ୍ୟତିପାତ କରେଇ ଦେଇଛି, ତାକୁ ପ୍ରଣାମ କରିବା ଦରକାର। ଆଉ ଏ ମାଟିର ଦେହକୁ ଯିଏ ଦିବ୍ୟ ଚେତନାରେ ଉଦ୍ବୁଦ୍ଧ କରେଇଛି, ଯାହାଙ୍କୁ ଆମେ ଗୁରୁ ବୋଲି କହୁ, ସିଏ ପ୍ରଣମ୍ୟ। ଏ ତିନି ଜଣଙ୍କର ପୂଜା ପରେ ତାପରେ ଯାଇକି ତୁମେ ଦିଅଁ ଖୋଜ, ଦେବତା ଖୋଜ, ଦେଉଳ ଖୋଜ, ଶାସ୍ତ୍ର ଖୋଜ, ତୀର୍ଥ ଖୋଜ। ନହେଲେ ଇଏ ଛାଡ଼ିକିରି ଏ ତିନି ଜଣଙ୍କୁ ତୁମେ କିଛି ଖୋଜିଲେ ମିଳିବ ନାହିଁ। ଧର୍ମଶାସ୍ତ୍ର ବହୁତ, ଆପଣ ଦେଖିବେ ସମସ୍ତଙ୍କ ମୁହଁରେ ଧର୍ମବାଣୀ। ତାହେଲେ ପାପ ବଢୁଛି କାହିଁକି? ନା ଆଚରଣ ନାହିଁ। ଧର୍ମଶାସ୍ତ୍ର ପଢିଦେଲେ ଧର୍ମ ହୁଏନି। ଜ୍ଞାନ ତାକୁ କୁହାଯାଏନି ବହୁତ ଶବ୍ଦ ମୁଖସ୍ଥ କରିଦେବାକୁ। ଜ୍ଞାନ ହଉଛି ହୃଦୟରୁ ଯେତେବେଳେ ବିବେକ ଉଦୟ ହବ, ବିବେକ ପାଖରେ ଆପଣ ଦେଖିବେ ସବୁ ସଦ୍ଗୁଣ ସଦ୍ଗୁଣ ଆସିବ। ତା ଭିତରୁ ଜ୍ଞାନ ଅନ୍ୟତମ, ଭକ୍ତି ଅନ୍ୟତମ। ହୃଦୟକୁ ଉଲ୍ଲସିତ କର, ପିତାମାତାଙ୍କର ଖୁବ୍ ସେବା କର, ଶୁଶ୍ରୂଷା କର, ଜୀବନକୁ ନୂଆ କରିକିରି ଗଢ଼। ଦେଖିବ ତୁମେ କ'ଣ ନା ଯେମିତି ସୁବର୍ଣ୍ଣ ଝଟକେ, ସେମିତି ତୁମେ ତାପିତ ହେଲା ପରେ ଝଟକିବ। କିନ୍ତୁ ପିତାମାତାଙ୍କର ସେବା ବ୍ୟତିରେକ କଦାଚିତ କିଛି ମିଳିବା ସମ୍ଭବ ନୁହଁ। ସେଇ କଥା ବେଦ ମଧ୍ୟ କହିଲେ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଏହି ଶବ୍ଦ ସହିତ ଆଜିର କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।